ଓଡ଼ିଶାଠୁ ଦୂରରେ ରହିଲେ ବି ମୁଁ ଓଡ଼ିଆ ଖାଇବାକୁ ବହୁତ ମିସ୍ କରେ। ଆଉ ମୋ ଦ୍ୱାରା ଯେତେ ଯାହା ସମ୍ଭବ ହୁଏ, ମୁଁ ଓଡ଼ିଆ ଷ୍ଟାଇଲର ଖାଇବା ବନେଇକି ହିଁ ଖାଏ। ସବୁ ଜିନିଷ ତ ସବୁଆଡ଼େ ଆଭେଲେବଲ୍ ହେବନି, ବଟ୍ ମୋତେ ଯେତିକି ଜିନିଷ ମିଳିଯାଏ, ମୁଁ ସେଥିରେ ଓଡ଼ିଆ ଷ୍ଟାଇଲର ଖାଇବା ହିଁ ବନେଇକି ଖାଏ। ଆଜି ହଜବେଣ୍ଡ ଟିକେ ମାର୍କେଟରୁ ପୋହଳା ମାଛ ନେଇ ଆସିଥିଲେ, ବଟ୍ ଟିକେ ଛୋଟ ଛୋଟ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଇଏ ଟିକେ ବଡ଼ ସାଇଜ୍ର ପୋହଳା ମାଛ ଥିଲା। ମୁଁ ତ ପୁରାପୁରି ଖୁସି ହେଇଗଲି ଆଉ ସାଙ୍ଗେ ସାଙ୍ଗେ ତାକୁ ଧୋଇ ଧାଇ ହଳଦୀ ଲୁଣ ଗୋଳେଇକି ଭାଜି ପକେଇଲି। ପଟରେ ଅଳ୍ପ ଟିକେ ସୋରିଷ ଆଉ ପୋସ୍ତକୁ ମୁଁ ବାଟି ନେଲି ଶିଳରେ। ବିବାନ ଆମର ମାଛ ଭଜା ଦେଖିବା ପାଇଁ ଭାରି ଖୁସି ହେଉଥିଲା। ତ ମାଛ ଭାଜି ସାରିକି ଏବେ ତରକାରୀ ବନେଇବି। ଯେମିତି ପିଆଜ, ଅଦା, ରସୁଣ, ଟମାଟୋ ଦେଇକି ମସଲା କଷନ୍ତି, ତ ମସଲା କଷିଦେଲି। ଲାଷ୍ଟରେ ସୋରିଷ ଆଉ ପୋସ୍ତର ବଟାକୁ ଦେଇଦେଲି। ତାପରେ ପାଣି ଦେଇକି ଫୁଟେଇ ସାରିଲା ପରେ ଆଳୁ ଆଉ ମାଛକୁ ପକେଇ ନେଲି କୁ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ରେଡ଼ି ହେଇଗଲା ଆମର ଗରମ ଗରମ ପୋହଳା ମାଛର ତରକାରୀ। ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ବହୁତ ଦିନ ପରେ ମୁଁ ଆଜି ପୋହଳା ମାଛ ତରକାରୀ ଖାଇଲି। ଭାତ, ସାଲାଡ଼, କଲରା ଆଳୁ ଭର୍ତ୍ତା, ମାଛ ତରକାରୀ ଆଉ ଆମ୍ବ, ଏଇଟା ଥିଲା ଆଜି ଆମର ଲଞ୍ଚ।